ସବୁ ଯେତିକ ଘଟଣା ଘଟିଛି ତା ବାପ ମା ସବୁ ଯେତେବେଳେ ଜାଣିଛନ୍ତି, ଏ ବିଦ୍ୟାଭାରତୀ ବି ଜାଣିଛି, ଜାଣିକି ମୋ ଛୁଆକୁ ମାରିଦେଇଛନ୍ତି। ମୋର ନ୍ୟାୟ ଦରକାର, ମୋର ହଉଛି ଆଉ କିଛି ମୋର ଦରକାର ନାହିଁ। ମିଳିମିଶି ମୋ ପୁଅକୁ ମାରିଦେଲେ, ମୋତେ ନ୍ୟାୟ ଦରକାର। ସରକାରଙ୍କୁ ଗୁହାରି କଲେ ସୌମ୍ୟଙ୍କ ମା। ପୁଅକୁ ହରାଇବା ପରେ ବାହୁନେ ବାହୁନେ କାନ୍ଦୁଛି ମା। ପାରଳା ଖେମୁଣ୍ଡି ପୋଲିସର ତଦନ୍ତକୁ ନେଇ ଉଠାଇଛନ୍ତି ପ୍ରଶ୍ନ, କହିଛନ୍ତି ବିଦ୍ୟାଭାରତୀଙ୍କୁ କ'ଣ ପାଇଁ ଗିରଫ କଲା ନାହିଁ ପୋଲିସ। ପୋଲିସ ତଦନ୍ତ ଉପରେ ଆଉ ଭରସା ନଥିବା କହିଛନ୍ତି ସୌମ୍ୟଙ୍କ ମା। କେମିତି ଗୋଟିଏ ଦିନର ଜେରାରେ ଡିଏଫ୍ଓ ଓ ଗୁରାଣ୍ଡି ଥାନା ଓଆଇସିଙ୍କୁ କ୍ଲିନ୍ ଚିଟ୍ ଦେଇଦେଲା ପୋଲିସ, ତାକୁ ନେଇ ପ୍ରଶ୍ନ କରିଛନ୍ତି ସୌମ୍ୟଙ୍କ ସମ୍ପର୍କୀୟ। ଏସ୍ପି ମିଛ କହୁଛନ୍ତି, ସିଏ ହଉଛି ଇଏ ଯେତିକ ଯାହା ସବୁ କହୁଛନ୍ତି ସବୁ କ୍ରାଇମ୍ ବ୍ରାଞ୍ଚ ବି ମିଛ କହୁଛି, ଇଏ ସବୁ ମିଛ କହୁଛନ୍ତି। କିନ୍ତୁ ବିଦ୍ୟାଭାରତୀ କି ଆଜି ପର୍ଯ୍ୟନ୍ତ ଆରେଷ୍ଟ କରାହେଲାନି କ'ଣ ପାଇଁ? ତା ପାଖର ଥରେ ଯାଇକି ତା କତିରୁ ସବୁ ନେଇ ଆସିଲେ ବୋଲି ସିଏ ହେଇଗଲା ସବୁ ଠିକ, ଆମ ପୁଅ ହେଲା ସବୁ ଖରାପ। ମୁଁ ଏଇଆ କହିବା ପାଇଁ ଚାହୁଁଛି ଯେ ଡିଏଫ୍ଓର ଯଦି ସମ୍ପୃକ୍ତି ୟା ଭିତରେ ନାହିଁ ତାହେଲେ ଠିକ୍ ଅଛି, ଯଦି ପୋଲିସ ଇନଭେଷ୍ଟିଗେସନ୍ କରିକି ବାହାର କରୁଛି ଯେ ଡିଏଫ୍ଓ ୟା ଭିତରେ ସମ୍ପୃକ୍ତ ନୁହନ୍ତି ତାହେଲେ କିଏ ତ ଜଣେ ସମ୍ପୃକ୍ତ ଅଛି, ସେଇଟା ବାହାର କରାଯାଉ। ସେଇଟା ବାହାରିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରୁଛୁ, ଆଉ ତାକୁ ପୋଡ଼ିକି ମାରି ଦିଆହେଇଛି, ତ ତା ସହିତ ତା ସ୍ତ୍ରୀ ପ୍ରେଜେଣ୍ଟ ଅଛି। ଆମ ବେଶୀ ଭରସା ଥିଲା ଗତକାଲି କ୍ରାଇମବ୍ରାଞ୍ଚ ଟିମ୍ ଉପରେ, କେଉଁ ଆଧାରରେ ଗୋଟିଏ ଦିନରେ ଡିଏଫ୍ଓ ରୁଷେଆ ଏବଂ ସେଠାକାର ସେ ଯେଉଁ ଓଆଇସି ଅଛନ୍ତି ପଣ୍ଡା ମ୍ୟାଡ଼ାମ ଗୋଟିଏ ଦିନରେ ଜେରା କରି ଗୋଟିଏ ଦିନରେ କ୍ଲିନ୍ ଚିଟ୍ ଦିଆଗଲା, ଆଉ ବାକି ରହିଲା ବିଦ୍ୟା ପଣ୍ଡା, କ୍ଲିନ୍ ଚିଟ୍ ହେବାକୁ କେତେ ଦିନ ଲାଗୁଛି? କେଉଁ ବିଶ୍ୱାସ କେଉଁ ଭରସା ଉପରେ? ଡିଏଫ୍ଓଙ୍କୁ ପଚରାଉଚରା କରିବା ପୂର୍ବରୁ ବିଦ୍ୟାଭାରତୀଙ୍କୁ ଗିରଫ କରି ରିମାଣ୍ଡରେ ଆଣି ପଚରାଉଚରା କରିବାର ଆବଶ୍ୟକତା ଥିଲା, ଏହା କହିଛନ୍ତି ସୌମ୍ୟଙ୍କ ଓକିଲ ପାର୍ଥ ସାରଥୀ ନାୟକ। କିନ୍ତୁ ପୋଲିସ ଡିଏଫ୍ଓଙ୍କୁ କ୍ଲିନ୍ ଚିଟ୍ ଦେଇ ପ୍ରମାଣ ନଷ୍ଟ କରିବାକୁ ଚାହୁଁଥିବା କହିଛନ୍ତି ସୌମ୍ୟଙ୍କ ଓକିଲ। ସୌମ୍ୟଙ୍କ ଜମାନବନ୍ଦୀ ରେକର୍ଡ କଥାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ସୌମ୍ୟଙ୍କ ଓକିଲ। ଆମ ସମସ୍ତଙ୍କ ସାମ୍ନାରେ ସେ ଘରକୁ ଖୋଲାଗଲା, ଆପଣଙ୍କ ମିଡ଼ିଆ ମଧ୍ୟ ତାକୁ ରେକର୍ଡିଂ କରିଛି, ସେ ଘରକୁ ପୋଲିସ ମଧ୍ୟ ରେକର୍ଡିଂ କରିଛି। ଯଦି ସେଦିନର 16 ତାରିଖରେ ଘଟଣା ଦିନ ଯଦି କିଛି ପୋଡ଼ା ନଥିଲା, 20 ତାରିଖ ରେକର୍ଡିଂରେ ଘରର ପଛପଟ କବାଟ ଗୋଟେ ପୋଡ଼ୁଛି ଏବଂ ସ୍କାଇଲାଇଟ୍ରେ ଲାଗିଥିବା ଗୋଟେ ନେଟ୍କୁ ପୋଡ଼ୁଛି, ତାହେଲେ ଏଇଟା ଏଭିଡେନ୍ସକୁ ଟ୍ୟାମ୍ପର ହେଲା ନାହିଁ କି? ସେପଟେ ବ୍ୟାଚଲର ପାର୍ଟିରେ କ'ଣ ଘଟିଥିଲା ତଦନ୍ତ ପାଇଁ ବଲାଙ୍ଗୀରରେ ପହଞ୍ଚିଛି ପାରଳା ଖେମୁଣ୍ଡି ପୋଲିସ ଟିମ୍। କଟକରୁ ବିଶ୍ୱଜିତ ଦାସଙ୍କ ସହ ବାଲେଶ୍ୱର ସିମୁଳିଆରୁ ମନୋଜ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।